ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଆଜି ଆମେ ବାଲେଶ୍ୱରକୁ ଯିବା ଦେଖିବା ବାଲେଶ୍ୱରରେ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଆଉ ସେ ସବୁ କଲେଜର କଟ୍ ଅଫ୍ ଲିଷ୍ଟ ଦେଖିବା 2022ରେ କ'ଣ ରହିବ ଆର୍ଟ୍ସ କମର୍ସ ଏବଂ ସାଇନ୍ସ ପାଇଁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମେ ନିହାତି ଭାବରେ ଜାଣିପାରିବ ଯେ ବାଲେଶ୍ୱରର ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ତାର ସବୁ କଟ୍ ଅଫ୍ ଲିଷ୍ଟ ଏ ବର୍ଷ କ'ଣ ଯିବାକୁ ଅଛି। ଆଉ ଯଦି ତୁମେ ମାନେ ଅନ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଜାଣିବାକୁ ଚାହୁଁଥିବ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ପରେ ବାଲେଶ୍ୱର ପରେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମଧ୍ୟ ଯିବା, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇବା। ଠିକ୍ ଅଛି ପିଲାମାନେ, ଆସ ଆଗ ଯିବା ଦେଖିବା ବାଲେଶ୍ୱରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କଲେଜ ସବୁ ରହିଛି, ଗୁରୁତ୍ୱପୂର୍ଣ୍ଣ କଲେଜ। ବା ଦେଖ ପିଲେ, ଏଇଟା ଯେଉଁ ରହିଛି ଫକୀର ମୋହନ ବିଦ୍ୟାଳୟ, ମୋର ଏଇଟା ପସନ୍ଦର କଲେଜ ପିଲେ। ଯଦି କିଏ ସାଇନ୍ସ ପଢ଼ିବାକୁ ଚାହୁଁଥିବ ସବୁବେଳେ ଏଫ୍ଏମ୍କୁ ଚଏସ୍ କରିବ, ନଚେତ୍ ନା ୟୁଏନ୍ କଲେଜ ଗୋଟେ ଅଛି ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ତାକୁ ତୁମେ ଚଏସ୍ କରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ସବୁତକ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ରହିବାକୁ ଯାଉଛି। ପିଲାମାନେ ପ୍ରଥମେ ଆମେ ଦେଖିଦେବା ଯେ ବାଲେଶ୍ୱରରେ କେଉଁ ସବୁ କଲେଜ ରହିଛି ତାର ନାଁ ଗୁଡ଼ିକ କହିଦେଉଛି। ଦେଖ, ପ୍ରଥମେ କହୁଛି ଗୋପାଳପୁର ଜୁନିୟର କଲେଜ, ଗୋପାଳପୁର ବାଲେଶ୍ୱର। ତାପରେ ରୁରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଷ୍ଟଡିଜ୍ ଭୋଗରାଇ, ଦୀନକୃଷ୍ଣ ଜୁନିୟର କଲେଜ ଜଳେଶ୍ୱର, ଫକୀର ମୋହନ ଜୁନିୟର କଲେଜ ବାଲେଶ୍ୱର, କୁନ୍ତଳା କୁମାରୀ ସାବତ ଓମେନ୍ସ ଜୁନିୟର କଲେଜ ବାଲେଶ୍ୱର, ଉପେନ୍ଦ୍ରନାଥ ଜୁନିୟର କଲେଜ ସୋର। ତା ପରବର୍ତ୍ତୀ ସେସନ୍ ଆସିବ ନୀଳଗିରି ଜୁନିୟର କଲେଜ ନୀଳଗିରି। ତେଣୁକରି ପ୍ରଥମେ ଯିବା ମୋ ପସନ୍ଦର କଲେଜ ଯେଉଁଟାକି ଫକୀର ମୋହନ ଜୁନିୟର କଲେଜକୁ ଯିବା। ତାର କେତେ କ'ଣ କଟ୍ ଅଫ୍ ଯାଇଥିଲା ବିଗତ ବର୍ଷ, ଆଉ ଏ ବର୍ଷ କ'ଣ ଯିବାର ଚାନ୍ସେସ୍ ରହିଛି ଦେଖିବା। ତ ଦେଖ, ଫକୀର ମୋହନ ୟୁନିଭର୍ସିଟି ଯେଉଁଟା ଜୁନିୟର କଲେଜ ରହିଛି ସେଥିରେ ଆର୍ଟ୍ସ ସେକ୍ସନରେ ଜେନେରାଲ ପିଲାମାନଙ୍କ ପାଇଁ ଯାଇଥିଲା 56% ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଯାଇଥିଲା 33%। ବୁଝିପାରୁଛ? ଆଉ ରହିଲା ଆମର 42% ଆମର ଯାଇଥିଲା କାହାର, ଏସ୍ ସି ପିଲାଙ୍କର। ଆଉ OBC ପିଲାଙ୍କର ମଝିରେ ପିଲା ଲେଖା ହେଇଛି ଦେଖ 47%। ତାପରେ ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଇଏ ଅଛି, ସେ ବିଷୟରେ ଆଉ ଡିସ୍କସନ୍ କରୁନି। ତାମାନେ ମେନଲି ତୁମର ଯଦି ଫାର୍ଷ୍ଟ କ୍ଲାସ୍ ପାଖାପାଖି ହେଇଯାଉଛି ମାର୍କ 57-58%, ନିଶ୍ଚିତ ଭାବରେ ତୁମେ ଆର୍ଟ୍ସ ପାଇଁ ଏଫ୍ଏମ୍ କଲେଜରେ ସିଟ୍ ପାଇଯିବ। ବୁଝିପାରିଲ? କିନ୍ତୁ ଏଫ୍ଏମ୍ କଲେଜରେ ସାଇନ୍ସଟିକୁ ପିଲା ଦେଖ, ସାଇନ୍ସ ସେଠି ଜେନେରାଲ ପିଲାଙ୍କର କଟ୍ ଅଫ୍ ଯାଏ 85%, ଯେଉଁଟାକି ବହୁତ ଭଲ କଟ୍ ଅଫ୍ ଯାଏ। କାହିଁକି ନା ପ୍ରାୟ ସେ ଡିଷ୍ଟ୍ରିକ୍ଟର ସବୁତକ ପିଲା ଯେଉଁମାନେ ସାଇନ୍ସ ପଢ଼ିବାକୁ ଚାହାନ୍ତି ସବୁତକ ବାଲେଶ୍ୱର ହିଁ ଯେଉଁ ଏଫ୍ଏମ୍ କଲେଜରେ ପଢ଼ିବା ପାଇଁକି ହିଁ ଚେଷ୍ଟା କରନ୍ତି। ଯେମିତିକି ଆମର ସମ୍ବଲପୁରରେ GM କଲେଜ ଫେମସ୍, ସେମିତି ବାଲେଶ୍ୱରରେ ଏଫ୍ଏମ୍ କଲେଜଟା ନିଶ୍ଚିତ ଭାବରେ ଫେମସ୍। ତାପରେ ପିଲା ଦେଖ, ସେଠି OBC ପିଲାମାନଙ୍କ ପାଇଁ ଯାଇଥିଲା 77%, SC ପିଲାମାନଙ୍କ ପାଇଁ 65% ଏବଂ ST ପିଲାମାନଙ୍କ ପାଇଁ 60, ପିଲା ଏଇଟା SC 69% ଆଉ ST ପିଲାମାନଙ୍କ ପାଇଁ 65%। ତାମାନେ ନିହାତି ଭାବରେ ତୁମକୁ ସେଠି 67ରୁ 75-77 ଭିତରେ ଯଦି ତୁମେ ରଖୁଛ, ସେ ଜେନେରାଲ ହଉ, ଯେଉଁ OBC ହଉ କି SC ହଉ କି ST ହଉ, ସେଠି ନିହାତି ଭାବରେ ସିଟ୍ ତୁମେ ପାଇଯିବ। ସେଭଳି ପିଲାମାନେ କମର୍ସର ଦେଖ, କମର୍ସ ଯାଇଥିଲା 60% ଆମର ଜେନେରାଲ ପିଲାମାନଙ୍କର। ସେଇ କ୍ରମରେ ଦେଖିଦିଅ SC ST ମଧ୍ୟ କେତେ କେତେ ସବୁ ଯାଇଛି। ଦେଖିପାରିଲା ପିଲେ, ବର୍ତ୍ତମାନ ଆମେ ଏଫ୍ଏମ୍ କଲେଜକୁ କଭର କରିସାରିଲେ। ତାପରେ ଆମେ ଯିବା ୟୁଏନ୍ କଲେଜ। କେଉଁଠିକି ଯିବା ପିଲେ? ୟୁଏନ୍ କଲେଜ। ପିଲେ ଦେଖ, ଉପେନ୍ଦ୍ରନାଥ ଜୁନିୟର କଲେଜ ସୋରରେ ଯେଉଁଟା ରହୁଛି, ପିଲେ ଦେଖ ସେଠି ଆର୍ଟ୍ସର ମିନିମମ୍ 33%, ମାନେ ଜଷ୍ଟ ପାସ୍ ହେଇଥିଲେ ମଧ୍ୟ ସେଠି ଆର୍ଟ୍ସର ତୁମେ ସିଟ୍ ପାଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସାଇନ୍ସର 79% ଯାଉଛି କଟ୍ ଅଫ୍। ବୁଝିପାରୁଛ? ଏଇ କଟ୍ ଅଫ୍ରେ ଟିକେ ଏପଟ ସେପଟ ହେଇପାରେ, ଦରକାର ପଡ଼ିଲେ ଏଠି 75ରୁ ମଧ୍ୟ ଆରମ୍ଭ ହେଇଯାଇପାରେ, ନଚେତ୍ ନାହିଁ 81-83 ମଧ୍ୟ ଯାଇପାରେ। କାହିଁକିନା ତୁମମାନେ ଜାଣିଛ ଯେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ରେଜଲ୍ଟ ଟିକେ ଅଲଗା ହେବ, କାହିଁକିନା 3ଟି ପଦ୍ଧତିରେ ରେଜଲ୍ଟ ହିସାବ କରାଯିବ। ଆଉ ମଧ୍ୟ FA1, FA2, FA3, FA4 ସବୁ ସ୍କୁଲରେ ସେମାନେ ସବୁ ପରୀକ୍ଷା ଦେଇଛନ୍ତି ନିଜ ନିଜ ସ୍କୁଲରେ, ଆଉ ଟିଚରମାନେ ମଧ୍ୟ ସେ ମାର୍କ ପଠାଇଛନ୍ତି। ତେଣୁକରି ସେଇଟା ବି ମଧ୍ୟ ଅଧିକା ସବୁ ପଠାଇଥିବେ, ସେଥିପାଇଁ ରେଜଲ୍ଟ ଟିକେ ଅଧିକା ଯିବାର ଅଛି। ତେଣୁକରି ସାଇନ୍ସର ତୁମେ ଲକ୍ଷ୍ୟ ରଖିବ ୟୁଏନ୍ କଲେଜ ଯେଉଁଟା ରହିଛି ଉପେନ୍ଦ୍ରନାଥ ଜୁନିୟର କଲେଜ ସୋର, ସେଥିରେ 79 କଟ୍ ଅଫ୍ ଅଛି, ଟିକେ ଏପଟ ସେପଟ ହେବାର ଚାନ୍ସେସ୍ ରହିଛି। ଆଉ କମର୍ସରେ ଜେନେରାଲ ପିଲାମାନଙ୍କର 56% କଟ୍ ଅଫ୍। କେତେ ପିଲେ? 56%। ସେଭଳି SC ST ପିଲାଙ୍କର ଏଇଠି ଅଛି, ନିଜେ ଦେଖିଦିଅ। ସେମିତି ମଧ୍ୟ ସାଇନ୍ସରେ SC ST ପିଲାଙ୍କର ରହିଛି 59, OBCଙ୍କର ରହିଛି 73, ଆଉ ଆମର
एससी पिलांकर रही 70%। बुझिपारच देखिपाइल सब कॉलेज। तापर को जीवा नीलगिरी जूनियर कॉलेज नीलगिरी पे देख नीलगिरी जूनियर कॉलेज रे आर्ट्स पिले 33%, साइंस 53%, कॉमर्स 35%। जदि तुम ये दुटा कॉलेज होनी बा फर्स्ट क्लास तौक जो मानकर मार्क अच्छी 60% तौक तुम चाहूच साइंस पढ़ाई निश्चित भाव में नीलगिरी कॉलेजटा तुम मान हो पार। देखल पे नीलगिरी कॉलेज तापर आउ गोटे रही पे देख कुंतला कुमारी साबत वोमेन्स जूनियर कॉलेज बालेश्वर। तो देख यहाँ साइंस निहत भाव में भल कॉलेज कहीं साइंस कट अफ से अधिका जाऊँगी 76%, आर्ट्स पिले 50% जाऊँगी कट अफ। बुझिपार कमर्स से ना, कमर्स से ना बुझिपारा बेले आर्ट्स बहुत भल कट अफ जाऊँगी कहीं जेहेतु वोमेन्स कॉलेज सब लेडीज मैंने प्रिफर करुवे से कॉलेज टी देखिपारे बेले कुंतला कुमारी साबत वोमेन्स जूनियर कॉलेज बालेश्वर जो थी कि साइंस 76% कट अफ जाऊँगी, आर्ट्स 50%। जेनराल पिला कहूँ से भाई एस सी एस टी पिलांकर 5 मार्क 3-4% एपट सेपट हम सरला। तापर जीवा दीनकृष्ण जूनियर कॉलेज पे दीनकृष्ण जूनियर कॉलेज सब वर्गर पिला माने साइंस पढ़ी पारे कहीं साइंस 33%, आर्ट्स 33% कट अफ जाऊँगी। तापर पे रूराल इंस्टीट्यूट ऑफ हायर स्टडीज बोगराई जो थी कि आर्ट्स जाऊँगी 44%, साइंस जाऊँगी 59%, कॉमर्स जाऊँगी 52%। से भाई पे देख गोपालपुर जूनियर कॉलेज से साइंस भल पढ़ा हुए। गोपालपुर जूनियर कॉलेज देख पे साइंस 67% जाऊँगी कट अफ, आर्ट्स जाऊँगी 33%, कॉमर्स जाऊँगी 56%। पिला माने देखिल बालेश्वर डिस्ट्रिक्ट सब को कॉलेज रही देखीदे आउ कि कॉलेज आम छाड़ीदे कि नीलगिरी देखिले, उपेन्द्रनाथ देखिले, कुंतला कुमारी साबत वोमेन्स जूनियर कॉलेज बालेश्वर देखिल। आ पे फी स्ट्रक्चर कथा पे देख जीक भी आम गवर्नमेंट कॉलेज रोचे सबुतिक से 3500 बा 3000 भितर ही रोचे। बुझीपार जीक भी गवर्नमेंट कॉलेज रोचे आक आम प्राइवेट कॉलेज रोचे तो 1.5 लाख 2 लाख रोचे माने वर्षिक कि आम गवर्नमेंट कॉलेज समस्त जो फीटा कॉलेज फीटा प्राय सामान रुहे 3000 ରୁ 3500 भितर अधिका रुहे ना। तेणुक फी बेस किसी कहीं टेंशन हम ना। पिलाने देखीदेल तेणुक भिडियो को अन्य सांगसाथी मानक सेयार कर जनइब जहाँफल कि से जापर जे बालेश्वर कौन कौन सब कॉलेज भल कॉलेज रही जहाँफल कि माइंड मेकअप करेंगे कौ कॉलेज सब फर्म पकाइवाई। पिला आउ गोटे कथा भी कही रखुच्छी जिते तुम्हें फर्म पकेब सब कौन कर जोटा तुम चाहूब पढ़ाई ताको 1 नंबर रखिब जे यहाँ आशा अच्छी यहाँ हम बोली ताकू 1 नंबर रखिकी अन्य गुड़ी सब से अनुसार सजेब तुम परसेंटेज अनुसार सजेब जहाँफल कि जो तुम जब आसीज निहाती भाव में तुम चॉइस लकिंग जो हिसाब से हिसाब से तुम पाइब परवर्ती सेक्शन में ट्रांसफर सुविधा अच्छी से तुम परवर्ती सेक्शन जो तुम होता से तुम जापर। ठीक है पे रोचे नेक्स्ट क्लास रे नेक्स्ट वीडियो रे आउ किछि नुआ कॉलेज नहीं आसीबा से समस्त विदाय।